ଦୂର ଏକ ଜଙ୍ଗଲରେ ରାଜୁ ଚଢ଼େଇ ଓ ରାନୀ ଚଢ଼େଇ ରହୁଥାନ୍ତି। ପରସ୍ପର ଭିତରେ ବହୁତ ଭଲ ପାଇବା ଥାଏ। ହେଲେ ତାଙ୍କ ପଡ଼ୋଶୀରେ ଥିବା କୋରିକାଉ ଅନ୍ୟମାନଙ୍କ ଘର ଭାଙ୍ଗିବାରେ ମାହିର ଥାଏ। ଆରେ ରାଜୁ, ତୋ ସ୍ତ୍ରୀକୁ କହିଦେଇଛୁ କି ନାହିଁ ବା ଅଣ୍ଡାରୁ ଯେମିତି ଗୋଟେ ପୁଅ ଚଢ଼େଇ ଛୁଆ ବାହାରିବା ଦରକାର। ହଁ ଗୋରୀ ଦିଦି, ମୁଁ ତ ଚାହୁଁଛି ଗୋଟେ ପୁଅ ହଉ ବୋଲି, ଯଦି ଝିଅ ହେଲା କ'ଣ କରିବି କହିଲ? ଆରେ ରାଜୁ, କହନି କହନି, ଝିଅ ହେଲେ ଜାଣିବୁ ଯେ ତୋ ମୁଣ୍ଡରେ ଗୋଟେ ରାଧା ଚଡ଼କ ପଡ଼ିଲା ବୋଲି। ତାକୁ ଛୋଟବେଳୁ ଖୋଇପେଇ ବଡ଼ କରିବୁ, ଆଉ ବଡ଼ ହେଲା ପରେ କେତେ ଟଙ୍କା ପଇସା ସାରିକି ତାର ବାହାଘର କରିବୁ। ଆରେ ପୁଅଟେ ହେଲେ ତତେ ରୋଜଗାର କରିକି ଆଣିକି ଦେବ, ସବୁବେଳେ ତୋ ପାଖରେ ରହିବ। ଆଉ ଗୋଟେ କଥା ଜାଣିଛୁ କି ନାହିଁ ବା, ବୁଲବୁଲ ମାଉସୀର ଗୋଟେ ଝିଅ ଅଛି। ବୁଲବୁଲ ମାଉସୀ ପାଖରେ ଧନ ସମ୍ପତ୍ତି ନାହିଁ ବୋଲି ତା ଝିଅକୁ କେହି ବାହା ହେବା ପାଇଁ ରାଜି ହେଉନାହାନ୍ତି ପରା। ହେଲେ ଗୋରୀ ଦିଦି, ଯଦି ଗୋଟେ ଝିଅ ହେଲା ତାହେଲେ ମୁଁ କ'ଣ କରିବି ତମେ କୁହ। ଆରେ ରାଜୁ, ଛାନିଆ ହଉନି ବା, ଆଗ ଛୁଆଟା ବାହାରୁ ଅଣ୍ଡା ଭିତରୁ। ଯଦି ଝିଅ ଛୁଆ ବାହାରିଲା ସିଧା ମୋ ପାଖକୁ ପଳେଇ ଆସିବୁ, ମୁଁ ତତେ କହିବି କ'ଣ କରିବୁ। ତାପରେ ରାଜୁ ଚଢ଼େଇ ସେଠାରୁ ପଳେଇ ଯାଏ। ରାଜୁ ଚଢ଼େଇର ପଡ଼ୋଶୀ କୋରିକାଉ ତ ବହୁତ ଖରାପ ହେଇଥାଏ। ଆଜି ତ ରାଜୁ ଚଢ଼େଇକୁ ଓଲଟା ସିଧା କଥା କହି ରାଜୁ ଚଢ଼େଇ ପରିବାରରେ ଝଗଡ଼ା ଆରମ୍ଭ କରିଦେଇଛି। ହେଇଟି, ତମେ ଏତେ ଡେରି କରିଦେଲ ଆସିବାରେ, ମୁଁ ତମକୁ କେତେବେଳ ଠାରୁ ଅନେଇକି ବସିଛି। ହଁ ଟିକେ ବାହାରେ କାମ ଥିଲା ତ ସେଥିପାଇଁ ଆସୁ ଆସୁ ଟିକେ ଡେରି ହେଇଗଲା। ଆଚ୍ଛା, ଆମ ଅଣ୍ଡାରୁ ଛୁଆ ବାହାରି ଗଲା ନା, ମତେ କହିଲ କହିଲ ଇଏ ପୁଅ ହେଇଛି ନା ଝିଅ ହେଇଛି? ଆରେ ଦେଖ, ଆମର କେମିତି ସୁନ୍ଦର ଆଉ ଗୁଲୁଗୁଲିଆ ଝିଅଟେ ହେଇଛି, ପୁରା ଚାନ୍ଦ ପରି ଦେଖାଯାଉଛି। ଦେଖିଲ ଦେଖିଲ, ଆମ ଝିଅ ବହୁତ ସୁନ୍ଦର ହେଇନି? କ'ଣ କହିଲ, ଝିଅ ହେଇଛି, ପୁଅ ହେଇଥିଲେ କେତେ ଭଲ ହେଇଥାନ୍ତା। ଆମ ଭାଗ୍ୟ ଖରାପ ବୋଲି ଆମର ଗୋଟେ ଝିଅ ହେଲା। ହେଇଟି, ତମେ ଏମିତି କ'ଣ କହୁଛ ମ, ପୁଅ ହଉ କି ଝିଅ ହଉ ସବୁ ତ ସମାନ, ଛୁଆ ସୁନ୍ଦର ଆଉ ସୁସ୍ଥ ହେଇଥିବା ଦରକାର। ଆମ ଛୁଆ ତ ବହୁତ ସୁନ୍ଦର ଆଉ ସୁସ୍ଥ ହେଇଛି। ମୁଁ ତମ ସହିତ ଆଉ ବକର ବକର ହେଇପାରିବିନି, ମତେ ନିଦ ଲାଗିଲାଣି, ମୁଁ ଶୋଉଛି। ତାପରେ ରାଜୁ ଚଢ଼େଇ ମୁହଁ ସେପଟକୁ କରି ଶୋଇଯାଏ। ମାମା, ମୁଁ ଝିଅଟେ ବୋଲି ବାପା କ'ଣ ଖୁସି ନୁହନ୍ତି? ନାଇଁ ରେ ମା, ତୋ ବାପା ଟିକେ କାମ କରିକି ଆସିଛନ୍ତି ତ, ଥକି ଯାଇଛନ୍ତି, ସେଇଥିପାଇଁ କଥା ନ ହେଇ ଶୋଇପଡ଼ିଲେ। ମୁଁ କହିଲି ନା ମତେ ନିଦ ଲାଗୁଛି, ତମେ ଟିକେ ପାଟି ଚୁପ୍ କରିକି ରହିପାରୁନ। ଗୋରୀ ଦିଦି, ସବୁ ସରିଗଲା, ଅଣ୍ଡା ଭିତରୁ ଗୋଟେ ଝିଅ ଛୁଆ ବାହାରିଲା, ମୁଁ ଏବେ କ'ଣ କରିବି? ଆରେ ରାଜୁ, ତୁ ଚିନ୍ତା କ'ଣ ପାଇଁ କରୁଛୁ, ତୁ ଗୋଟେ କାମ କର, ଘରକୁ ଯା, କିଛି ଗୋଟେ ବାହାନା କରିକି ତୋ ଝିଅକୁ ଘର ବାହାରକୁ ନେଇ ଆସେ। ତାକୁ ଗୋଟେ ଘଞ୍ଚ ଜଙ୍ଗଲ ଭିତରକୁ ନେଇଯିବୁ, ସେଇଠି ତାକୁ ଏକା ଛାଡ଼ିକି ପଳେଇ ଆସିବୁ। ଗୋରୀ ଦିଦି, ସେମିତି ତ କଲେ ସେ ମରିଯିବ। ଆରେ ରାଜୁ, ସେ ତ ମରିବା ଦରକାର, ତାକୁ ତୁ ଯଦି ଛୋଟବେଳୁ ଖୋଇ ପିଇକି ବଡ଼ କରିବୁ ତତେ କ'ଣ ମିଳିବ ବା, ଏମିତିରେ ବି ତୁ ବହୁତ ଗରିବ, ଦିଓଳି ଖାଇବା ସଂଗ୍ରହ କରିବା ତୋ ପାଇଁ କଷ୍ଟକର। ଏସବୁ ଶୁଣି ରାଜୁ ଚଢ଼େଇ କିଛି ସମୟ ପାଇଁ ଭାବିବାକୁ ଲାଗେ ଓ ନିଜ ଘରକୁ ପଳେଇ ଆସେ। ଆରେ ରାନୀ, ମୁଁ ଆରପଟ ଜଙ୍ଗଲକୁ ବୁଲିବା ପାଇଁ ଯାଉଛି, ତମେ ଗୋଟେ କାମ କର, ଆମ ଝିଅକୁ ଭଲସେ ସଜେଇ ଦିଅ, ମୁଁ ଆମ ଝିଅକୁ ନେଇକି ଆରପଟ ଜଙ୍ଗଲ ଆଡୁ ବୁଲେଇ ଆଣିବି। ହେଇଟି, ଟିକେ ରୁହ, ମୁଁ ଆମ ଝିଅକୁ ଏବେ ସଜେଇ ଦଉଛି। ରାନୀ ଚଢ଼େଇ କୁଡ଼ିଆକୁ ଫୁଲ ଭର୍ତ୍ତି ଥିବା ଗୋଟେ ଟୋକେଇ ଭିତରେ ରଖିଦିଏ। ହେଇଟି, ମୁଁ ଜାଣିଥିଲି ତମେ ଆମ ଝିଅକୁ ବହୁତ ଭଲ ପାଇବ। ଆଉ ଶୁଣ, ଆମ ଝିଅ ଏବେ ଛୋଟ ଅଛି, ବହୁତ କୋମଳ ଅଛି, ତାର ଟିକେ ତମେ ଭଲସେ ଯତ୍ନ ନବ। ବାପା, ମୁଁ ଯେତେବେଳେ ବଡ଼ ହେଇଯିବି ତମକୁ ସବୁ କାମରେ ସାହାଯ୍ୟ କରିବି। ତାପରେ ରାଜୁ ଚଢ଼େଇ କୁଡ଼ିଆକୁ ନେଇ ଘର ବାହାରକୁ ବାହାରି ଯାଏ। ରାସ୍ତାରେ ଯାଉଥିବା ସମୟରେ ରାଜୁ ଚଢ଼େଇ ଭାବିବାକୁ ଲାଗେ ସେ କେମିତି କ'ଣ କରି କୁଡ଼ିଆକୁ ରାସ୍ତାରୁ ହଟେଇବ। ତାପରେ ରାଜୁ ଚଢ଼େଇ ନଦୀ ପାଖକୁ ପଳେଇ ଯାଏ। ଆରେ ଝିଅ, ଏ ନଦୀ ଭିତରେ ଗୋଟେ ବହୁତ ବଡ଼ ସୁନା ମାଛ ଅଛି, ତୁ ଦେଖିବାକୁ ଚାହୁଁଛୁ? ହଁ ବାପା, ମୁଁ ସୁନା ମାଛ ଦେଖିବି, ମତେ ବହୁତ ଭଲ ଲାଗିବ। ତାପରେ ରାଜୁ ଚଢ଼େଇ ଗୁଡ଼ିଆର ଟୋକେକୁ ନଦୀ ଭିତରକୁ ଫିଙ୍ଗି ଦେଲା। ଆରେ ଝିଅ, ତୁ ନଦୀ ଭିତରେ ସୁନା ମାଛ ଦେଖୁଥା, ମୁଁ ଏଇଠୁ ଟିକେ ଯାଇକି ପଳେଇ ଆସୁଛି। ଓ ଯିବା ପାଇଁ ବାହାରୁଥିବା ସମୟରେ କିଛି ନା କିଛି କରି ଗୁଡ଼ିଆ ନଦୀ ଉପରକୁ ବାହାରି ଆସିଥାଏ। ବାପା, ମୁଁ ପାଣି ଭିତରେ ନିଶ୍ୱାସ ନେଇ ପାରୁନଥିଲି, ତମେ ବୋଧେ ଜାଣିନ ଛୋଟ ପିଲାମାନେ ପାଣି ଭିତରେ ବେଶୀ ସମୟ ରହିପାରନ୍ତିନି ବୋଲି। ରାଜୁ ଚଢ଼େଇ ଏବେ ତ ଆଉ କୁଡ଼ିଆକୁ କହିପାରିବନି
କି ସେ ଖୁଡ଼ିଆକୁ ମାରିବାକୁ ଚାହୁଁଥିଲା। ରାଜୁ ଚଢ଼େଇ ଏବେ ଖୁଡ଼ିଆକୁ ନେଇ ଆଗକୁ ଚାଲିଯାଏ। ତାପରେ ରାଜୁ ଚଢ଼େଇ ଗୁଡ଼ିଆର ଟୋକେଇକୁ ନେଇ ବିଷଫଳ ଥିବା ଏକ ଗଛ ଉପରେ ରଖିଦିଏ। ଆରେ ଝିଅ, ତୁ ଏ ଗଛ ଉପରେ ବସିଥା, ଆଉ ଏ ଗଛରୁ ଫଳ ଖାଉଥା। ମୁଁ ଯାଉଛି କିଛି ଦାନା ସଂଗ୍ରହ କରି ନେଇ ଆସେ, ତାପରେ ଆମେ ଘରକୁ ପଳେଇବା। ହଉ ବାପା, ତମେ ଯାଅ, ହେଲେ ଜଲ୍ଦି ପଳେଇ ଆସିବ, ନହେଲେ ମତେ ଡର ଲାଗିବ। ଏମିତି କହି ରାଜୁ ଚଢ଼େଇ ସେଠାରୁ ଚାଲିଯାଏ। ସେ ବିଷଫଳକୁ ଗୁଡ଼ିଆ ଖାଇବାକୁ ଯାଉଥିବା ସମୟରେ ମିଠୁ ଶୁଆ ସେଠାରେ ଆସି ପହଞ୍ଚିଯାଏ। ଆରେ ରହିଯା ଛୁଆ, ଏ ଫଳ ତୁ ଖାଆନି, ଏ ଫଳ ଗୋଟେ ବିଷାକ୍ତ ଫଳ, ଏ ଫଳକୁ ତୁ ଖାଇଲେ ମରିଯିବୁ। ଅଙ୍କଲ, ମୁଁ ତ ଜାଣିନି ଏଟା ଗୋଟେ ବିଷାକ୍ତ ଫଳ ବୋଲି, ହେଲେ ମୋ ବାପା ବି ମତେ କହିନାହାନ୍ତି। ମୋ ବାପା ବୋଧେ ଜାଣିନାହାନ୍ତି ଏଇଟା ଗୋଟେ ବିଷାକ୍ତ ଫଳ, ନହେଲେ ସେ ମତେ ମନା କରିଥାନ୍ତେ ଫଳ ଖାଇବା ପାଇଁ। ତାପରେ ମିଠୁ ଶୁଆ ସେଠାରୁ ଚାଲିଯାଏ। ବିଷ ଫଳ ଖାଇକି ମୋ ଝିଅ ମରିସାରିବଣି, ମୁଁ ଯାଉଛି ଦେଖେ ସେ ବଞ୍ଚିଛି କି ମରିଛି। ତାପରେ ରାଜୁ ଚଢ଼େଇ ଗୁଡ଼ିଆ ପାଖକୁ ପଳେଇ ଆସେ ଓ ଗୁଡ଼ିଆ ବଞ୍ଚିଥିବାର ଦେଖି ସେ ଚିନ୍ତାରେ ପଡ଼ିଯାଏ। ବାପା, ଏଇଟା ତ ଗୋଟେ ବିଷ ଗଛ, ଆଉ ଏ ଫଳ ଗୁଡାକ ସବୁ ବିଷ ଫଳ, ଆକୁ ମୁଁ ଯଦି ଖାଇଥାନ୍ତି ମରି ଯାଇଥାନ୍ତି, ତମେ ଜାଣିନ ବୋଧେ ସେଇଥିପାଇଁ ମତେ କିଛି କହିଲନି। ମୁଁ ଯଦି ମରି ଯାଇଥାନ୍ତି ବାପା ତମେ ବହୁତ କାନ୍ଦିଥାନ୍ତ ନା। ଆରେ ହଁ ହଁ, ମୁଁ ତ ଜାଣିନି ଏଗୁଡ଼ାକ ବିଷଫଳ ବୋଲି, ହେଲେ ଏଗୁଡ଼ାକ ବିଷଫଳ ବୋଲି ତତେ କିଏ କହିଲା? ବାପା, ମିଟୁ ଅଙ୍କଲ ଆସିଥିଲେ, ମିଟୁ ଅଙ୍କଲ କହିଲେ କି ଏଗୁଡ଼ାକ ବିଷଫଳ। ତାପରେ ରାଜୁ ଚଢ଼େଇ ଗୁଡ଼ିଆକୁ ଧରି ଖଞ୍ଚ ଜଙ୍ଗଲ ଭିତରକୁ ପଳେଇ ଯାଏ ଓ ଗୋଟିଏ ଶୁଖିଲା ଗଛ କୋରଡ ଭିତରେ ଗୁଡ଼ିଆର ଟୋକେଇକୁ ରଖିଦିଏ। ଆରେ ଝିଅ, ତୁ ଏଠି ବସିଥା, ମୁଁ ଯାଉଛି ମିଠା ଫଳ କିଛି ନେଇକି ପଳେଇ ଆସେ। ହଉ ବାପା, ତମେ ଯାଅ, ମୁଁ ଏଠି ବସିଛି, ହେଲେ ବାପା ତମେ ଜଲ୍ଦି ପଳେଇ ଆସିବ, ମାମାଙ୍କ କଥା ମୋର ବହୁତ ମନେ ପଡୁଛି, ଆମେ ଘରକୁ ପଳେଇ ଯିବା। ରାଜୁ ଚଢ଼େଇ ତ ଯେମିତି ସେମିତି କରି ଗୁଡ଼ିଆକୁ ମାରିବାକୁ ହିଁ ଚାହୁଁଥାଏ, କାହିଁକି ନା ରାଜୁ ଚଢ଼େଇ କୋରିକାଉର କୁମନ୍ତ୍ରଣାରେ ପଡି ଯାଇଥାଏ। ଏମିତି କହି ରାଜୁ ଚଢ଼େଇ ଖର ଆଡକୁ ଉଡିବାକୁ ଲାଗେ। ଏଠାରେ ତ କେହି ନାହାନ୍ତି, ମୁଁ ଯାଉଛି ଟିକେ ଉଡିବା ଶିଖିବି, ବାପା ଆସିଲା ବେଳେ ମୁଁ ଯଦି ଟିକେ ଉଡିବା ଶିଖି ଯାଇଥିବି ମୋ ବାପା ବହୁତ ଖୁସି ହେଇଯିବେ। ତାପରେ ଗୁଡ଼ିଆ ଉଡିବାକୁ ଚେଷ୍ଟା କରେ, କେତେବେଳେ ଗୁଡ଼ିଆ ଉପରକୁ ଉଡିଯାଏ ତ ପୁଣି କେତେବେଳେ ତଳେ ପଡି ଯାଉଥାଏ। ଏମିତି କରି ଧୀରେ ଧୀରେ ଗୁଡ଼ିଆ ଭଲସେ ଉଡିବା ଶିଖିଯାଏ। ରାଜୁ ଚଢ଼େଇ ଘରକୁ ଫେରୁଥାଏ ଓ ତଳେ କିଛି କହମ ଦାନା ପଡିଥିବାର ଦେଖେ। ରାଜୁ ଚଢ଼େଇ ସେ କହମ ଦାନା ପାଖକୁ ପଳେଇ ଆସେ। ଯାହା ହଉ, ଗହମ ଦାନା ଦିଟା ମିଳିଗଲା, ଯାଉଛେ ଗହମ ଦାନାକୁ ନେଇ ଘରକୁ ପଳେଇ ଯିବି। ରାନୀ ଯଦି ଝିଅ କଥା ପଚାରିବ ମୁଁ କହିବି କି ଶିକାରୀ ପକ୍ଷୀ ଆସି ଝିଅକୁ ମାରିଦେଲା, ଆଉ ମୋ ଠାରୁ ଛଡ଼େଇକି ନେଇଗଲା ଶିକାରୀ ପକ୍ଷୀ। ଯେମିତି ରାଜୁ ଚଢ଼େଇ ତଳୁ ଗହମ ଦାନାକୁ ଉଠେଇବା ପାଇଁ ଯାଇଛି, ତା ପାଦ ଜାଲ ଭିତରେ ଫସିଯାଏ। ସେଇ ଜାଲରୁ ସେ ନିଜକୁ ମୁକୁଳେଇ ପାରେନି, ସେ କଷ୍ଟରେ ଖାଲି ଚିତ୍କାର କରିବାକୁ ଲାଗେ। ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ, ଶିକାରୀ ଜାଲରେ ମୁଁ ଫସି ଯାଇଛି, ବଞ୍ଚାଅ ମତେ। ଏତେ ବେଳ ହେଇଗଲାଣି, ବାପାଙ୍କର କାହିଁ ଦେଖା ନାହିଁ, ମୁଁ ଯାଉଛି ଆଗକୁ ବାପାଙ୍କୁ ଖୋଜିବି। ଏମିତି କହି ଗୁଡ଼ିଆ ଆଗକୁ ଉଡିବାକୁ ଲାଗେ। କିଛି ବାଟ ଗଲା ପରେ ଗୁଡ଼ିଆ ତା ବାପାର କଣ୍ଠସ୍ୱର ଶୁଣିବାକୁ ଲାଗେ ଓ ସେ ସେଇ ଦିଗରେ ଉଡିବାକୁ ଲାଗେ। କିଛି ବାଟ କଲା ପରେ ଗୁଡ଼ିଆ ତା ବାପାକୁ ଚାଲ ଭିତରେ ଫସି ହୋଇଥିବାର ଦେଖି କାନ୍ଦିବାକୁ ଲାଗେ। ଗୁଡ଼ିଆକୁ ଉଡୁଥିବାର ଦେଖି ରାଜୁ ଚଢ଼େଇ ଆଶ୍ଚର୍ଯ୍ୟ ହେଇଯାଏ। ବାପା, ତମେ ଏ ଜାଲ ଭିତରେ କେମିତି ଫସିଗଲ, ବାହାରକୁ ବାହାରି ଆସ ବାପା। ଆରେ ଝିଅ, ଶିକାରୀ ଜାଲ ବିଛେଇ ଥିଲା, ମୁଁ ଦେଖିନଥିଲି, ଗହମ ଦାନା ନବା ଲୋଭରେ ମୁଁ ଜାଲ ଭିତରେ ଫସି ଯାଇଛି, ମୋ ଦେହରୁ ଜାଲକୁ ବାହାର କରିଦେ ରେ ମା। ବାପା, ମୁଁ ତ ଛୋଟ ପିଲାଟା, ମୁଁ କେମିତି ଜାଲକୁ ବାହାର କରିବି, ତମେ ରୁହ, ମୁଁ ଯାଉଛି ବଡ ଚଢ଼େଇ କାହାକୁ ଗୋଟେ ଡାକିକି ନେଇ ଆସେ, ସିଏ ଜାଲକୁ ବାହାର କରିଦେବ ତମ ଦେହରୁ। ତାପରେ ଗୁଡ଼ିଆ ଦୂରକୁ ଉଡିବାକୁ ଲାଗେ। କିଛି ବାଟ କଲା ପରେ ମଦନାପାରାର ଘର ଥାଏ। ଅଙ୍କଲ, ମତେ ଟିକେ ସାହାଯ୍ୟ କର, ମୋ ବାପା ଗୋଟେ ଶିକାରୀ ଜାଲରେ ଫସି ଯାଇଛନ୍ତି, ତମେ ମୋ ସାଙ୍ଗରେ ଆସ, ମୋ ବାପାଙ୍କୁ ରକ୍ଷା କର।
ଆରେ ଝିଅ ଜଲ୍ଦି ଚାଲ, ସେ ଶିକାରୀ ଆସିବା ପୂର୍ବରୁ ତୋ ବାପାଙ୍କୁ ଆମେ ସେ ଶିକାରୀର ଜାଲ ଭିତରୁ ବାହାର କରିବାକୁ ପଡ଼ିବ। ତାପରେ କୁଡ଼ିଆ ଓ ମଦନାପାରା ରାଜୁ ଚଢ଼େଇ ପାଖକୁ ପଳେଇ ଆସନ୍ତି। ତାପରେ ମଦନାପାରା ରାଜୁ ଚଢ଼େଇକୁ ସେ ଫାଶରୁ ମୁକ୍ତ କରିଦିଏ। ଆରେ ଚାଲ ଜଲ୍ଦି ଏଠାରୁ ପଳେଇ ଯିବା, ନହେଲେ ଶିକାରୀ ଆସିଲେ ଆମ ସମସ୍ତଙ୍କୁ ମାରିଦବ। ତାପରେ ରାଜୁ ଚଢ଼େଇ କୁଡ଼ିଆକୁ ନେଇ ଘରକୁ ପଳେଇ ଆସେ। ରାଜୁ ଚଢ଼େଇ ମନେ ମନେ ଏବେ ବହୁତ ଅନୁତାପ କରୁଥାଏ। ରାନୀ, ଇଏ ଆମ ଝିଅ ନୁହଁ, ଇଏ ମୋ ଜୀବନ, ମୋ ସୁନା ଝିଅ। ମୋ ଝିଅର ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ଯୋଉ ଝିଅକୁ ମାରିବା ପାଇଁ ସେ ଘର ବାହାରକୁ ନେଇ ଯାଇଥିଲା, ସେଇ ଝିଅ ଆଜି ତାର ଜୀବନ ବଞ୍ଚେଇଛି। ତାପରେ ରାଜୁ ଚଢ଼େଇ କୁଡ଼ିଆକୁ ବହୁତ ଭଲ ପାଇବାକୁ ଲାଗିଲା ଓ କୁଡ଼ିଆର ବହୁତ ସୁନ୍ଦର ଯତ୍ନ ନେଲା। ଚିକୁମିକୁ ଦୁଇ ଭାଇ ଭଉଣୀ ଥାନ୍ତି। କିଛି ବର୍ଷ ପୂର୍ବରୁ ତାଙ୍କ ବାପା ମା ଗୋଟେ ଦୁର୍ଘଟଣାରେ ମରିଯାଇଥାନ୍ତି। ଚିକୁ ମିକୁର ବଡ଼ ଭାଇ ଥାଏ। ବାପା ମା ନଥିଲେ ବି ଚିକୁ ମିକୁକୁ କେବେ ବି ବାପା ମାଙ୍କ ଅଭାବକୁ ଅନୁଭବ କରିବାକୁ ଦିଏନି। ସେ ତା ଭଉଣୀର ବହୁତ ଭଲସେ ଯତ୍ନ ନେଉଥାଏ ଆଉ ତା ଭଉଣୀର ବାହାଘର କେମିତି ଭଲରେ କରିବ ସେଇ ଚିନ୍ତା ସବୁବେଳେ କରୁଥାଏ। ଭାଇ, ମୋତେ ଶୋଷ ଲାଗିଲେଣି, ମୁଁ ନଦୀକୁ ଯାଉଛି, ଟିକେ ପାଣି ପିଇକି ପଳେଇ ଆସିବି। ମୋ ସୁନା ଭଉଣୀ, ତୁ ଯା, ହେଲେ ଜଲ୍ଦି ପଳେଇ ଆସିବୁ, ବାହାରେ ଦୁଷ୍ଟ ପକ୍ଷୀ ମାନେ ବୁଲୁଛନ୍ତି। ମିକୁ ନଦୀକୁ ପାଣି ପିଇବା ପାଇଁ ପଳେଇ ଯାଏ। ସେହି ସମୟରେ ଶାନ୍ତି ପାରା ଚିକୁର ଘରକୁ ପଳେଇ ଆସେ। ଆରେ ଚିକୁ, ଆମ କୁକୁ ପାଇଁ ଗୋଟେ ଭଲ ପ୍ରସ୍ତାବ ନେଇକି ଆସିଛି। ସେ ପୁଅଟା ବହୁତ ଧନୀ, ସେଇ ଆଖପାଖ ଏରିଆରେ ସେ ପୁଅଟୁ ଧନୀ କେହି ବି ନାହାନ୍ତି। ଆମ କୁକୁ ସେଠାରେ ବାହା ହେଲେ ବହୁତ ସୁଖରେ ରହିବ। ତୁ ଯଦି ରାଜି ହୁଅନ୍ତୁ ତାହେଲେ କଥା ମୁଁ ଆଗକୁ ବଢ଼ାନ୍ତି। ମାଉସୀ, ବାପା ମା ଚାଲିଗଲା ପରେ ମୁଁ ମୋ ଭଉଣୀ ଆଖିରେ ଟିକେ ବି ଲୁହା ଆସିବାକୁ ଦେଇନି। ମୋର ଗୋଟିଏ ବୋଲି ସ୍ୱପ୍ନ, ମୋ ଭଉଣୀ କେମିତି ଗୋଟେ ଭଲ ଘରେ ବାହା ହେଇଯାଉ। ତମେ ଯଦି କହୁଛ ସେ ଭଲ ଘର ବୋଲି ତାହେଲେ କଥା ଆଗକୁ ବଢ଼ାଅ, ମୋର କିଛି ଆପତ୍ତି ନାହିଁ। ଆରେ ପୁଅ ଚିକୁ, ଘର ତ ବହୁତ ଭଲ ଘର, ହେଲେ ବାହାଘର ପାଇଁ ତତେ କିଛି କରିବାକୁ ପଡ଼ିବ। ମାଉସୀ, କ'ଣ କରିବାକୁ ପଡ଼ିବ ମୋତେ କୁହ, ଯାହା କରିବାକୁ ପଡ଼ିବ ମୁଁ କରିବି। କଥା କ'ଣ କି ପୁଅ ଚିକୁ, ତତେ ଟିକେ ଯୌତୁକ ଦେବାକୁ ପଡ଼ିବ, 50,000 ଟଙ୍କା, ଗୋଟେ ଗାଡ଼ି ଆଉ ଘରର ଜିନିଷପତ୍ର ସବୁ। ତୁ ଯଦି ଏତିକି ଦେଇପାରିବୁ ତାହେଲେ କହ, ମୁଁ କଥା ଆଗକୁ ବଢ଼େଇବି। ମାଉସୀ, ସେ କଥା ମୋ ଉପରେ ଛାଡ଼ିଦିଅ, ମୁଁ ସେସବୁ ଦେଇପାରିବି, ତମେ ବାହାଘର କଥା ଆଗକୁ ବଢ଼ାଅ। ତାପରେ ଶାନ୍ତି ପାରା ସେଠାରୁ ପଳେଇ ଯାଏ। ସେହି ସମୟରେ ମିକୁ ନଦୀରୁ ପାଣି ପିଇ ଘରକୁ ଫେରି ଆସେ। ଚିକୁ କେବେ ବି ତା ଭଉଣୀଙ୍କୁ ଜଣାଏନି କି ସେମାନେ ଗରିବ ବୋଲି। ତା ଭଉଣୀ ଯେତେବେଳେ ଚାହା ମାଗେ ଚିକୁ ସବୁ କିଛି ଆଣି ତା ଭଉଣୀକୁ ଦିଏ। ମିକୁ, ଆଜି ବୁଲବୁଲ ମାଉସୀ ଆସିଥିଲେ, ତୋ ବାହାଘର ପାଇଁ ଗୋଟେ ଭଲ ଧନୀ ଘରର ପ୍ରସ୍ତାବ ନେଇକି ଆସିଛନ୍ତି, ତୁ କ'ଣ କହୁଛୁ? ମୋ ଭାଇ କୋଉ ଗରିବ ଯେ, ମୋ ଭାଇ ବି ଧନୀ, ମୋ ଭାଇଙ୍କ ପାଖରେ ସବୁ ଅଛି, ମୁଁ ଯେତେବେଳେ ଯାହା ମାଗିଲେ ମୋ ଭାଇ ବି ମୋତେ ଦେଇଦେଉଛନ୍ତି। ଭାଇ, ତମେ ଯୋଉଠି କହିବ ମୁଁ ସେଇଠି ବାହା ହେଇଯିବି। ଚିକୁ କେମିତି ବା କହିବ ତା ଭଉଣୀକୁ କି ସେ ତା ଭଉଣୀର ଖୁସି ପାଇଁ ନିଜ ଖୁସିକୁ ବି ଭୁଲିଯାଏ। ରାତି ହେଇଯାଏ ଓ ମିକୁ ଶୋଇପଡ଼ିଥାଏ। ହେଲେ ଚିକୁ ଘର ସାମ୍ନାରେ ବସି ତା ଭଉଣୀର ବାହାଘର କେମିତି କରିବ ସେଇ କଥା ଚିନ୍ତା କରୁଥାଏ। ଯୌତୁକ ଦେବା ପାଇଁ ବି ଚିକୁ ପାଖରେ କିଛି ନଥାଏ। ମୁଁ ସବୁବେଳେ ଚାହୁଁଛି କି ମୋ ଭଉଣୀ ଗୋଟେ ଧନୀ ପରିବାରରେ ବାହା ହଉ, ମୋ ଭଉଣୀ ସବୁବେଳେ ଖୁସିରେ ରହୁ, ହେଲେ ଯୌତୁକ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ହେ ପ୍ରଭୁ, ଆପଣ ମୋତେ କିଛି ଉପାୟ ଦିଅନ୍ତୁ। ରାତି ପାହି ସକାଳ ହୁଏ, ଚିକୁ କାଳୁ ସାନ୍ତଙ୍କ ପାଖକୁ ପଳେଇ ଯାଏ। ସାନ୍ତେ, ଆପଣଙ୍କ ପାଖକୁ ମୁଁ କିଛି ଟଙ୍କା ନେବା ପାଇଁ ଆସିଛି, ତା ବଦଳରେ ଆପଣ ମୋ ଘରଟାକୁ ନେଇ ଯାଆନ୍ତୁ। ଆରେ ପୁଅ ଚିକୁ, ଠିକ ଅଛି, ତୁ ଯଦି ତୋ ଘର ବିକ୍ରି କରି ମୋ ଠାରୁ ଟଙ୍କା ନେବା ପାଇଁ ଚାହୁଁଛୁ ତାହେଲେ ମୋର କିଛି ଆପତ୍ତି ନାହିଁ, ତୋ ଘର ଦେଇଦେ ଆଉ ମୋ ଠାରୁ ଟଙ୍କା ନେଇଯା। ସାନ୍ତେ, ମୋ ଉପରେ ଆଉ ଟିକେ ଦୟା କରିବେ, ମୋ ଭଉଣୀର ବାହାଘର ପାଇଁ ସେ ଘରଟିକୁ ମୁଁ ବିକ୍ରି କରୁଛି। ମୋ ଭଉଣୀ ବାହାଘର ନ ସରିବା ଯାଏ ଆପଣ ଟିକେ ଆମ ଦୁଇଜଣଙ୍କୁ ସେଇ ଘରେ ରହିବା ପାଇଁ ଅନୁମତି ଦେବେ। କାଳୁ ସାନ୍ତ ଚିକୁ କଥାରେ ରାଜି ହେଇଯାଏ। ହଉ ଠିକ ଅଛି, ଏଇ ଟଙ୍କା ନେ, ତୋ ଭଉଣୀ ବାହାଘର ସରିଲା ପରେ ତୁ ସେ ଘରକୁ ଛାଡ଼ିଦେବୁ। ଚିକୁ ସେ ଟଙ୍କାକୁ ନେଇ ଘରକୁ ପଳେଇ ଆସେ। କିଛି ଦିନ ପରେ ଚିକୁ ତା ଭଉଣୀର ବାହାଘର କରିଦିଏ
ଚିକୁ ଯୌତୁକ ବାବଦକୁ ଯାହା ଯାହା ଦରକାର ସବୁ କିଣି ସାରିଥାଏ। ମିକୁ ବି ବହୁତ ଖୁସି ଥାଏ, କାହିଁକି ନା ସେ ଗୋଟେ ଧନୀ ପକ୍ଷୀକୁ ବାହା ହଉଥାଏ। ୱାଓ, କେତେ ସୁନ୍ଦର ଆଉ ବଡ଼ ଘର ହେଇଛି। ମୋ ଭାଇ ପାଖରେ ବି ଏତେ ସୁନ୍ଦର ବଡ଼ ଘର ନାହିଁ। ଏ ଅଞ୍ଚଳର ସବୁଠାରୁ ଧନୀ ଘରକୁ ତମେ ବୋହୁ ହେଇ ଆସିଛ। ଆଜିଠାରୁ ତମେ ମହାରାଣୀ ହେଇକି ରହିବ। ଏଇ ନିଅ, ମିଠା ମିଠା ଫଳ ଅଛି, ଖାଇନିଅ। କିଛି ଦିନ ପରେ ଚିକୁ ତା ଭଉଣୀକୁ ଦେଖିବା ପାଇଁ ଯାଏ। ତା ଭଉଣୀକୁ ଦେଖି ଚିକୁ ବହୁତ ଖୁସି ହେଇଯାଏ। ଭାଇ, ତମେ ନ କହିକି ଏମିତି କେମିତି ପଳେଇ ଆସିଛ? ଏଇଟା ଗୋଟେ ଧନୀ ପରିବାର, ଏ ଧନୀ ପରିବାରକୁ ଗରିବ ମାନେ ଏମିତି ନ କହିକି ଆସନ୍ତିନି। ଆଉ ନିଜ ଦେହକୁ ଦେଖୁଛ କେତେ ଅସନା ହେଇଛି, ତମେ ଅସନା ଦେହ ନେଇ କେମିତି ଆସିଲ ମୋ ଘରକୁ? ତା ଭଉଣୀ ଠାରୁ ଏମିତି କଥା ଶୁଣି ଚିକୁକୁ ବହୁତ ବାଧେ। ତା ଭଉଣୀ ଏତେ ଜଲ୍ଦି ଏମିତି ବଦଳି ଯିବ ଚିକୁ କେବେ ବି ଭାବି ନଥାଏ। ନାଇଁ ଲୋ ଭଉଣୀ, ମୁଁ ଜାଣିନଥିଲି ଗରିବ ମାନେ ଧନୀ ଘରକୁ ଏମିତି ନ କହିକି ଆସନ୍ତିନି ବୋଲି। ତୁ ମୋତେ କ୍ଷମା କରିଦେଲୁ ଭଉଣୀ। ଶୁଣ, ଆଉ ଯେତେବେଳେ ବି ଆସିବ ଟିକେ ସଫା ସୁତୁରା ହେଇକି ଆସିବ, ଆଉ ଦାମୀ ଦାମୀ ଜିନିଷ ନେଇକି ଆସିବ। ତାପରେ ଚିକୁ ସେଠାରୁ ପଳେଇ ଆସେ। କାଳୁ ସାଆନ୍ତ ବି ଚିକୁର ଘର ପାଖରେ ଚିକୁକୁ ଅପେକ୍ଷା କରି ବସିଥାଏ। ଆରେ ପୁଅ ଚିକୁ, ତୁ ତ କହିଥିଲୁ ତୋ ଭଉଣୀ ବାହାଘର ପରେ ତୁ ଘର ଖାଲି କରିଦେବୁ ବୋଲି। ତୋ ଭଉଣୀ ବାହାଘର ତ ସରିଗଲା, ତୁ ଏବେ ଘର ଖାଲି କରିଦେ। ତାପରେ ଚିକୁ କାଳୁ ସାଆନ୍ତକୁ ଘର ଦେଇ ତା ଜିନିଷ ନେଇ ପଳେଇ ଯାଏ। ମିକୁ ଧନୀ ଘରେ ବାହା ହୋଇ ସବୁ ଭୁଲି ଯାଇଥାଏ। ଶୁଣ, ଆଜି ବହୁତ ଇଚ୍ଛା ହଉଛି ବାହାରେ ଟିକେ ବୁଲାବୁଲି କରି ଖିଆ ପିଆ କରିକି ଆସିବା ପାଇଁ, ତମେ କଣ କହୁଛ? ହଁ, ମୋର ବି ବହୁତ ଇଚ୍ଛା ହଉଛି ବାହାରେ ଟିକେ ବୁଲାବୁଲି କରି ଖାଇକି ଆସିବା ପାଇଁ। ମିକୁ ତା ସ୍ୱାମୀ ସହ ବାହାରକୁ ବୁଲିବା ପାଇଁ ପଳେଇ ଯାଏ, ଆଉ ଭଲ ଭଲ ଖାଇବା ଖାଇ ଘରକୁ ଫେରେ। ସେପଟେ ଚିକୁ ଗୋଟେ ଗଛ ଉପରେ ଛୋଟ ବସାଟିଏ କରି ରହୁଥାଏ। ଯୋଉ ଭଉଣୀକୁ ମୁଁ ଏତେ ଭଲ ପାଉଥିଲି, ମୋ ନିଜ ଖୁସିକୁ ଭୁଲି ଯାଇ ତାର ସବୁ ଇଚ୍ଛା ପୂରଣ କରୁଥିଲି, ସେଇ ଭଉଣୀ ଅପମାନ କରି ତା ଘରୁ ମୋତେ ତଡ଼ିଦେଲା। ହଉ, ତଥାପି ବି ମୋର ଦୁଃଖ ନାହିଁ, ମୋ ଭଉଣୀ କେମିତି ଭଲରେ ରହୁ। ଗୋଟିଏ ଦିନ ମିକୁ ତା ସ୍ୱାମୀ ସହ ବଜାର ଯାଇଥାଏ। ସେତିକି ବେଳେ ଶାନ୍ତି ପାରା ସେଠାକୁ ପଳେଇ ଆସେ। ଆରେ ମା ମିକୁ, ତୁ କେମିତି ଅଛୁ? ବହୁତ ଦିନ ପରେ ତତେ ଆଜି ମୁଁ ଦେଖିଲି। ଏମିତି କହି ଶାନ୍ତି ପାରା ମିକୁକୁ ଟିକେ କୋଳେଇ ନିଏ। ତମର ସାହସ କେମିତି ହେଲା ମୋ ଦେହରେ ଦେହ ଲଗେଇବାକୁ? କେତେ ଅସନା ଦେହ ଟାଣିକି ମୋ ଦେହରେ ଲଗେଇଲ, ମୁଁ କେତେ ଭଲ ପରଫ୍ୟୁମ୍ ଲଗେଇଥିଲି, ମୋ ଦେହଟାକୁ ପୁରା ଅସନା କରିଦେଲ। ମିକୁ ଠାରୁ ଏମିତି କଥା ଶୁଣି ଶାନ୍ତି ପାରା ବହୁତ ଜୋରେ ରାଗିଯାଏ। ଛି ମିକୁ ଛି, ତୁ ଏତେ ତଳକୁ ଖସି ଯାଇଛୁ। ଏ ଧନୀ ପରିବାରରେ ବୁଝିକି ମୁଁ ତୋର ବାହାଘର କରେଇଥିଲି, ଆଉ ତୁ ଏତେ ଗର୍ବ କରୁଛୁ। ଜାଣିଛୁ ତୋ ବାହାଘରର ଯୌତୁକ ପାଇଁ ତୋ ଭାଇ ନିଜ ଘରକୁ ବି ବିକ୍ରି କରିଦେଇଛି, ଏତେ ଗର୍ବ କରିବାଟା ଭଲ ନୁହଁ, ଭଗବାନ ବି ତତେ କ୍ଷମା କରିବେନି। ଗୋଟେ ନିଶ୍ୱାସକେ ଏମିତି କହି ଶାନ୍ତି ପାରା ସେଠାରୁ ପଳେଇ ଯାଏ। ମିକୁ ଶାନ୍ତି ପାରାକୁ ସେମିତି ଚାହିଁ ରହେ। ଇଏ ଯାହା ସବୁ କହିଗଲେ ସେସବୁ କଣ ସତ? ତମ ବାହାଘରର ଯୌତୁକ ପାଇଁ ତମ ଭାଇ କଣ ନିଜ ଘରକୁ ବିକ୍ରି କରିଦେଇଛନ୍ତି? ମତେ ବିଶ୍ୱାସ କର, ଏ ସବୁ କଥା ମୁଁ କିଛି ବି ଜାଣିନି। ଯଦି ଏ କଥା ସତ ହେଇଥାଏ ତାହେଲେ ମୋ ଭାଇଙ୍କ ଉପରେ ମୁଁ ବହୁତ ବଡ଼ ଅନ୍ୟାୟ କରିଛି, ମୋ ଭାଇଙ୍କୁ ବହୁତ ଅପମାନ କରିଛି, ମୋ ନିଜ ଉପରେ ମୋର ଘୃଣା ବି ଆସିଗଲାଣି। ତାପରେ ମିକୁ ଡେରି ନ କରି ତା ଭାଇ ଘରକୁ ପଳେଇ ଯାଏ, ହେଲେ ସେଠାରେ କାଳୁ ସାଆନ୍ତ ରହୁଥାଏ। ଅଙ୍କଲ, ତମେ କଣ ଆମ ଘରେ, ମୋ ଭାଇ କୁଆଡ଼େ ଗଲେ? ଆଲୋ ଝିଅ, ତୋ ବାହାଘରର ଯୌତୁକ ପାଇଁ ତୋ ଭାଇ ଏ ଘରକୁ ମୋତେ ବିକ୍ରି କରିଦେଇଛି, ଏ ଘରେ ମୁଁ ରହୁଛି। ଟିକେ ଆଗରେ ଗୋଟେ ବର ଗଛ ଅଛି, ତୋ ଭାଇ ସେଇଠି ବସା କରି ରହୁଛି। ତାପରେ ମିକୁ ସେ ବର ଗଛରେ ରହୁଥିବା ତା ଭାଇ ପାଖକୁ ପଳେଇ ଯାଏ। ଭାଇ, ତମେ ମୋତେ କ୍ଷମା କରିଦିଅ, ମୁଁ ତମ ଉପରେ ବହୁତ ବଡ଼ ଅନ୍ୟାୟ କରିଛି, ତମକୁ ବହୁତ ଅପମାନ ଦେଇଛି, ମୁଁ ଜାଣିନଥିଲି ମୋ ଖୁସି ପାଇଁ ତମେ ଏତେ ବଡ଼ ତ୍ୟାଗ କରିଛ, ନିଜେ ରହୁଥିବା ଘରଟିକୁ ବି ବିକ୍ରି କରିଦେଇଛ ମୋ ଖୁସି ପାଇଁ। ନାଇଁ ଲୋ ଭଉଣୀ, ତୁ ମନ ଦୁଃଖ କରନି, ତୁ ପରା ମୋ ଗେଲି ଭଉଣୀ, ମୁଁ ଯାହା ସବୁ ତୋ ପାଇଁ କରିଛି ସେଇଟା ତମ କର୍ତ୍ତବ୍ୟ, ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ? ମୁଁ ସବୁବେଳେ ତୋ ଖୁସି ହିଁ ଚାହେଁ। ଆଉ ତୁ ଠିକ କହୁଥିଲୁ, ଧନୀ ଆଉ ଗରିବ କେବେ ବି ସମାନ ହେଇପାରିବେନି। ଦୟାକରି ତମେ ଏମିତି କୁହନି ଭାଇ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ତମେ ମୋତେ କ୍ଷମା କରିଦିଅ, ତମକୁ ଏ ଅବସ୍ଥାରେ ମୁଁ ଦେଖିପାରିବିନି। ଭାଇ,
ତମେ ଚାଲ ଆଜିଠାରୁ ମୋ ପାଖରେ ରହିବ। ନାଇଁ ଲୋ ଭଉଣୀ, ତୁ ଜମା ବି ମନ ଦୁଃଖ କରନି, ତୁ ଯା ଖୁସିରେ ଘର ସଂସାର କର। ମୋ ଭାଗ୍ୟରେ ଯଦି ଏଇଆ ଅଛି, ଏଇ ଭାଗ୍ୟକୁ ନେଇକି ମୁଁ ଖୁସିରେ ରହିବି। ମିକୁ ତା ଭାଇକୁ ତା ସାଙ୍ଗରେ ନେବା ପାଇଁ ଯେତେ କହେ, ହେଲେ ତା ଭାଇ ରାଜି ହୁଏନି। ମନ ଦୁଃଖରେ ମିକୁ ତା ଶାଶୁ ଘରକୁ ଫେରିଯାଏ, ହେଲେ ସେ ନିଜକୁ କ୍ଷମା କରିପାରୁନଥାଏ। ଯୋଉ ଭାଇ ନିଜ ଖୁସି ଭୁଲି ତା ଭଉଣୀର ସବୁ ଇଚ୍ଛାକୁ ପୂରଣ କରିଛି, ସେଇ ଭାଇକୁ ସେ ଅପମାନ କରି ଘରୁ ତଡ଼ି ଦେଇଥିଲା। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ଭିଡିଓରେ।